ସାଙ୍ଗମାନେ ଆଜି ଆସନ୍ତୁ ବନେଇବା ସୁଜିରେ ପୁରା ସୁଆଦିଆ ଇଟଲି। ଆପଣମାନେ ଥରେ ଖାଇଲେ ସବୁବେଳେ ବନେଇ ଖାଇବେ। ଦେଖନ୍ତୁ ମୁଁ ଆଜି କେମିତି ବନଉଛି। ଅଳ୍ପ ସୁଜି ନେବେ, ତାପରେ କିଛି ଦହି ଲୁଣ ପକେଇକି ତାକୁ ଭଲସେ ମ୍ୟାରିନେସନ୍ କରିବା ଆମେ ଆରମ୍ଭ କରିବା। ତାପରେ କିଛି କିଛି ପାଣି ଦେଇ ତାକୁ ଗୋଳେଇବା ଷ୍ଟାର୍ଟ କରିବା। ତାପରେ ଗୋଟେ ଭଲ ବ୍ୟାଟର ରେଡ଼ି କରିକି ରଖିଦେବା। ତାପରେ କ'ଣ କରିବା ସାଙ୍ଗମାନେ, ଆପଣ ଦେଖନ୍ତୁ ତାପରେ ଛୋଟ ଛୋଟ କରି ଗାଜର କାଟିକି ରଖିଥିଲି, ତାପରେ ଟମାଟୋ, ତାପରେ କଞ୍ଚା ଲଙ୍କା, ତାପରେ କିଛି କ୍ୟାପ୍ସିକମ୍ ସବୁ ରଖିଥିଲି, କିଛି ଭୃଷଙ୍ଗ ପତ୍ର ସବୁ ପକେଇଲି। ସବୁ ପକେଇକି ତାକୁ ଭଲସେ ଟିକେ ଲୁଣ ତାକୁ ଦେଇ ଭଲସେ ଗୋଳେଇକି ତାକୁ ଗୋଟେ ଭଲ ବ୍ୟାଟରଟେ ପ୍ରସ୍ତୁତ କରି ରେଡ଼ି କରି କିଛି ସମୟ ପାଇଁ ତାକୁ ରଖିଦେଲି। ଆପଣମାନେ ବି ଦେଖନ୍ତୁ ଏଇଭଳି ଭାବରେ ଆପଣମାନେ ବି କରିବେ। ତାପରେ ଗୋଳେଇ ରଖି ସାରିଲା ପରେ ସେଥିରେ ଆଉ କିଛି ପାଣି ମିଶାଇଦେଲି। ତାପରେ ତାକୁ ଢାଙ୍କିକି ଅଧଘଣ୍ଟେ ପାଇଁ ଛାଡ଼ିଦେଲି। ତାପରେ ଇଟିଲି ଛାଞ୍ଚରେ ଗୋଟେ ପରେ ଗୋଟେ ଇଟିଲି ବନେଇଲି। ବହୁତ ବଢ଼ିଆ, ବହୁତ